ଯାତ୍ରା କରିଥିଲେ। ଏଥର ଦୀର୍ଘ 19 ବର୍ଷ ପରେ ଯୋଡ଼ା ଶ୍ରାବଣ ମାସ ପଡ଼ିଛି ଏବଂ ଭକ୍ତ ଏବଂ କାଉଡ଼ିଆଙ୍କ ମଧ୍ୟରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବେଦବ୍ୟାସ ପୀଠରେ, ଯେଉଁଟାକି ସର୍ବପୁରାତନ ଶୈବ ପୀଠ, ଯେଉଁଠିକି ସବୁବେଳେ ଯେ ଜଳ ଲାଗି କରାଯାଏ ଏବଂ ଶ୍ରାବଣ ମାସରେ ଯଦି କହିବା ଭକ୍ତ ଆଉ କାଉଡ଼ିଆଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯଦି କହିବା କି ଦିନ ତମାମ ବର୍ଷା ଲାଗିଥିଲେ ମଧ୍ୟ ଆଜି ବର୍ଷାରେ ଓଦା ହେଇ ହେଇ କାଉଡ଼ିଆମାନେ ଆସିଛନ୍ତି ଆଉ ଆଉ ଜଳ ଲାଗି କରିଛନ୍ତି। ସିଧାସଳଖ ଆଲୋଚନା କରିବା କି କ'ଣ କହୁଛନ୍ତି ସାର୍, କ୍ୟା ବୋଲିବେ ବହୁତ ସେ ଆଉ କା ଗୁପ୍ତେଶ୍ୱର ବାବା ନେଇକି ପାଣି ଢାଲ ନେଇଗଲେ ତ ଇସ ସାଲ ଯୋଡ଼ା ଶ୍ରାବଣ ଗିରା ହେ କେ ଓ ଦୋନୋ କା ଶ୍ରାବଣ ଶ୍ରାବଣ ହେ ଇସଲିଏ ବହୁତ ସେ ମେ କନ୍ଧମାଳ ଏରିଆ ରୁ ମେ ପାଣି ଢାଲି ଆସିଛି ସେତିକି ପର ପ୍ରତିବ ଆଶୀର୍ବାଦ ରୁ ମେ ଆପଣଙ୍କୁ ଆସିଛି ବାବାଙ୍କୁ ଗୁପ୍ତେଶ୍ୱର ବାବାଙ୍କୁ ତାର ସେ କ'ଣ କହିଲେ ବୁଝିପାରିଲିନି ବୁଝିପାରିଲିନି କ'ଣ କହିଲେ ଭଲ ମନସ୍କାମନା। ମୋ ଘରେ ସମସ୍ତେ ଭଲ ରହିବେ, ଆମ ପିଲାମାନଙ୍କର ମନସ୍କାମନା ପୂର୍ଣ୍ଣ ହବ, ଗାଁର ଉନ୍ନତି ହବ, ଭଲ ସବୁ କିଛି ହବ। ଆମ ସହିତ ଅଛନ୍ତି କୁନି, ଗୋଟେ କୁନି ଭକ୍ତ, ତାଙ୍କ ସହିତ ଆଲୋଚନା କରିବା ଭଲ ଶିବ ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ ଆଜ୍ଞା, ଫାଇଦା ମିଳୁଛି ବୋଲି ତ ମନ୍ଦିରକୁ ଆସିଛି। ନିହାତି ଭାବରେ ଦେଖୁଛନ୍ତି କି କିଭଳି ଭାବରେ ଯେଉଁ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିକି ରହିଛି, କି କିଭଳି ଭାବରେ ଯେଉଁ ଶ୍ରାବଣ ମାସରେ ଯେଉଁ ଗୋଟେ ଥାଏ କି ଜଳ ଲାଗିକଲେ ଭଗବାନଙ୍କ ହର ମହାଦେବଙ୍କ ପାଖରେ ତ କୋଟି ପୁଣ୍ୟ ମିଳିଥାଏ ଏବଂ ସମସ୍ତେ ଯେଉଁ ଶ୍ରାବଣ ମାସରେ ଏ ଯେଉଁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଆଉ କାଉଡ଼ିଆମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି, କିଭଳି ଭାବରେ କାଉଡ଼ିଆମାନେ ଠାକୁରଙ୍କ ପାଖରେ ଜଳ ଲାଗି କରିବା ସହିତ ଯେଉଁ ତାଙ୍କର ମନସ୍କାମନା ମାଗିଥାନ୍ତି ଏବଂ ଯେଉଁ ଏଇ ଯେଉଁ ଶ୍ରାବଣ ମାସରେ ଯେଉଁ ଦ୍ୱିତୀୟ ସୋମବାର ରହିଛି, କିଭଳି ଭାବରେ ଭକ୍ତଙ୍କର ଭିଡ଼ ରହିଛି ଏବଂ କିଭଳି ଭାବରେ ସମସ୍ତେ ଆସି ଏଇଠି ଠାକୁରଙ୍କ ପାଖରେ ଯେଉଁ ପ୍ରକାର ଜଳ ଲାଗି କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଫଳମୂଳ ଆଉ ନଡ଼ିଆ ଆଣିକି ବାଡ଼େଇଥାନ୍ତି ଏବଂ ଯାହାକି ରହିଛି କି ପୂର୍ବରୁ ରହିଆସିଛି କି ପରମ୍ପରା ରହିଆସିଛି କି ଜଳ ଲାଗି କଲେ ଅନେକ ମନସ୍କାମନା ପୂର୍ଣ୍ଣ।